ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଓ ଏଇଟା ହେଉଛି ମୋର ଫର୍ଷ୍ଟ ଭିଡ଼ିଓ ଓ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ରଚନା ବୃକ୍ଷଲତା ଆମର ବନ୍ଧୁ ବିଷୟରେ ବର୍ଣ୍ଣନା କରିବାକୁ ଯାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଗଛ ଗୋଟିଏ ଏମିତି ଜିନିଷ ଯାହାକି ସବୁ କାମକୁ ଆସେ। ସକାଳୁ ଉଠିବା ଠାରୁ ରାତିରେ ପୁଣି ଶୋଇବା ଯାଏଁ ପ୍ରତ୍ୟେକ କାମ ମଧ୍ୟରେ ଅଧିକାଂଶରେ ଆମେ ଗଛର ପଦାର୍ଥ ସବୁକୁ ଆମେ ନିତିଦିନିଆ କାର୍ଯ୍ୟରେ ବ୍ୟବହାର କରିଥାଉ। ଖାଇବା, ଖେଳିବା, ଶୋଇବା, ପଢ଼ିବା ସବୁ କାର୍ଯ୍ୟରେ ଗଛ ହିଁ ଆମକୁ ସାହାଯ୍ୟ କରେ। ସେ ସିଧାସଳଖ ନ କରିଲେ ମଧ୍ୟ କୌଣସି ନା କୌଣସି ମାଧ୍ୟମରେ ଆମ ଜୀବନରେ କାମ ଆସିଥାଏ। ସେ ଆମେ ଦେଉଥିବା ଅଙ୍ଗାରକାମ୍ଳ ଗ୍ୟାସ୍କୁ ନେଇ ଆମକୁ ଅମ୍ଳଜାନ ପ୍ରଦାନ କରିଥାଏ। ଏବେ ଚାଲନ୍ତୁ ନେକ୍ସଟ ପାରାଗ୍ରାଫକୁ ଯିବା। ଗଛ ଆମ ପାଇଁ ବହୁତ ମୂଲ୍ୟବାନ ଅଟେ। ସେ ଆମକୁ ଅମ୍ଳଜାନ ଦେଉଛି, କିନ୍ତୁ ତା ସଙ୍ଗେ ସଙ୍ଗେ ସେ ବର୍ଷା ମଧ୍ୟ ଆଣିଥାନ୍ତି। ଗଛ ଆମକୁ ଖାଇବା ଯୋଗାଇ ଦିଅନ୍ତି। ଚାଉଳ, ଯାହାକୁ ଆମ ଭାରତର ଅଧିକାଂଶ ଲୋକ ସେବନ କରନ୍ତି, ଯାହା ଆମ ତାହା ଆମକୁ ଗଛ ପ୍ରଦାନ କରେ। ତାହା ସହିତ ପନିପରିବା ମଧ୍ୟ ପ୍ରଦାନ କରିଥାଏ। ପାଠପଢ଼ା ପାଇଁ ପୁସ୍ତକ ଦରକାର ହୁଏ ଏବଂ ତାହା ମଧ୍ୟ ଗଛରୁ ଆସିଥିବା କାଗଜରୁ ବନାଯାଏ। ଘରର ଅଧିକାଂଶ ସାମଗ୍ରୀ, ଯେମିତିକି ଚେୟାର, ଟେବଲ୍, ଖଟ ଇତ୍ୟାଦି ସବୁ ବିଭିନ୍ନ ପ୍ରକାର ଗଛକୁ କାଟି ତା'ର କାଠରୁ ତିଆରି କରାଯାଇଥାଏ। ରାସ୍ତାରେ ଯାଉଥିବା ଏକ ଥକି ଯାଇଥିବା ପଥିକକୁ ଛାଇ ଦେଇଥାଏ ବୃକ୍ଷ। ଏହିପରି ଅନେକ ସାହାଯ୍ୟ ବୃକ୍ଷ ଆମକୁ କରିଥାଏ। ଆମ ପରି ପଶୁପକ୍ଷୀ ମଧ୍ୟ ଅମ୍ଳଜାନ ହିଁ ଗ୍ରହଣ କରନ୍ତି, କିନ୍ତୁ ଆମେ ସବୁ ଅରଣ୍ୟକୁ ନଷ୍ଟ କରୁଛେ। ଅନ୍ୟ ଜୀବଜନ୍ତୁ ଅରଣ୍ୟକୁ ଅରଣ୍ୟ ନ ହେବାରୁ ମରିଯାଉଛନ୍ତି, ନହେଲେ ସହର ଗାଁକୁ ଆସି ମଣିଷକୁ ହଇରାଣ କରୁଛନ୍ତି। ଏଥିରେ ଆମର ତ କ୍ଷତି ହେଉଛି, ତାହା ସଙ୍ଗେ ସଙ୍ଗେ ପଶୁପକ୍ଷୀ ଓ ଅନ୍ୟ ଜୀବଜନ୍ତୁମାନଙ୍କୁ ମଧ୍ୟ କ୍ଷତି ହେଉଛି। ବାୟୁ ଦୂଷିତର କାରଣ ହେଲା ରେଳଗାଡ଼ି, କାର୍, ବସ୍, ଟ୍ୟାକ୍ସି ଆଦି। ବାୟୁ ଦୂଷିତ ଠାରୁ ଆମକୁ ବୃକ୍ଷ ହିଁ ରକ୍ଷା କରିଥାଏ, କାରଣ ଗଛ ପାଖରେ ଅନେକ ହାନିକାରକ ଗ୍ୟାସ୍କୁ ନିଜ ଭିତରେ ସମାଇବାର ସାମର୍ଥ୍ୟ ଥାଏ। ଏବେ ନେକ୍ସଟ ପାରାଗ୍ରାଫ। ବୃକ୍ଷ ଆମକୁ ଅନେକ ପ୍ରକାରର ସାହାଯ୍ୟ କରିଥାନ୍ତି, ଯାହା ଆମେ କେବେ କଳ୍ପନା ମଧ୍ୟ କରିପାରିବା ନାହିଁ। ଜଣେ ବନ୍ଧୁଠାରୁ ଅଧିକ ନିବିଡ଼ତା ଗଛ ଏବଂ ମଣିଷ ମଧ୍ୟରେ ରହିବା ଉଚିତ। ପ୍ରକୃତି ଆମକୁ ନିଜ ସନ୍ତାନ ଭଳି ଭାବି ଆମ ଉପରକୁ ଆସୁଥିବା ସବୁ ବିପଦକୁ ଟାଳି ଚାଲିଛି, କିନ୍ତୁ ଆମେ ତାକୁ କଷ୍ଟ ଉପରେ କଷ୍ଟ ଦେଇ ଚାଲିଛେ। ତେଣୁ ଆମକୁ ଶପଥ ନେବାକୁ ପଡ଼ିବ ଯେ ଆମେ ଯେତେ ଚାହିଁବା ସେତେ ଗଛ ଲଗାଇବା ଓ ଯଦି ଦରକାର ପାଇଁ ଗୋଟେ ଗଛ କାଟିବା, ତାହେଲେ ତା ସ୍ଥାନରେ ଦୁଇଟି ଗଛ ଲଗାଇବା, ଯାହାଦ୍ୱାରା ଆମ ବାୟୁମଣ୍ଡଳ ସୁରକ୍ଷିତ ରହିବ। ଆମେ ବୃକ୍ଷଲତାକୁ ନିଜ ବନ୍ଧୁ ବୋଲି ଭାବି ତା'ର ଯତ୍ନ ନେବା। ତ ଫ୍ରେଣ୍ଡସ୍, ଏହି ରଚନାଟିକୁ ଆପଣ ଗଛ ଉପରେ ଆସୁଥିବା କୌଣସି ବି ଟପିକ୍ ଉପରେ ଲେଖିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। କାଇଣ୍ଡଲି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you and Jay Jagannath.